କବି ଡକ୍ଟର ଅଜୟ ସ୍ୱାଇଁ। କବିତା ଶାନ୍ତି। ଧ୍ୱଂସର ବାରୁଦ ଧୂଳି ଧୂଆଁ ଭିତରୁ ଦିଶୁଛି ଗୋଟେ ପୋଡ଼ା ପାପୁଲି, ଦିଶୁଛି ବାରୁଦ ଗଦା ଉପରେ ବସିଥିବା ଗୋଟେ ରଙ୍ଗୀନ ପ୍ରଜାପତି। ତା ଡେଣାରେ ଅନେକ ରଙ୍ଗ। ଇସ୍, ରକ୍ତ ବି ଏତେ ରଙ୍ଗର ହେଇପାରେ? ତଥାପି ପ୍ରଜାପତି ପାଖେ ପହଞ୍ଚି ପାରୁନି ସେ ପୋଡ଼ା ପାପୁଲିଟା, କି ଉଡ଼ି ଯାଉନି ପ୍ରଜାପତି ସେ ଧୂଳି ଧୂଆଁରୁ। କୁହୁକିନି ଜହ୍ନରାତି ଘୋଡ଼େଇ ପକାଉଛି ଗୋଟେ ଧ୍ୱସ୍ତ ପୃଥିବୀ। ସନ୍ଧି ସର୍ତ୍ତ ଭିତରେ ବି ମାଆମାନେ ଲୁଚେଇ ଦେଉଛନ୍ତି ପିଲାମାନଙ୍କୁ କୋଳରେ। ନାନାବାୟା ଗୀତ ଆଉ ମନେ ପଡ଼ୁନି, ନାନାବାୟା ଗୀତ ଆଉ ମନେ ପଡ଼ୁନି ମାଆର। ବୋମା ବର୍ଷୁଛି ପାଖ ପାହାଡ଼ର ଚନ୍ଦନ ବଣରେ। ଏ ବେଳେ କିଏ ଶୁଣେଇ ପାରିବ, ଏ ବେଳେ କିଏ ଶୁଣେଇ ପାରିବ ଶାନ୍ତିର ଗୀତ? କିଏ ଆଉ ଫୁଟେଇ ପାରିବ ଲାଲ ଟୁକ୍ ଟୁକ୍ ଫୁଲ କବି ବିନା ଗୋଟେ ବିଧ୍ୱସ୍ତ କକପିଟ୍ ଉପରେ? କିଏ?